ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ହିରୋଇନି କେବେ ଯାତ୍ରାକୁ ଆସିଥିଲେ। ଜଲିଉଡ଼ର ନମ୍ବର ୱାନ୍ ହିରୋଇନି ଜୁଲି ପଣ୍ଡାଙ୍କର 21 ବର୍ଷ ଯାତ୍ରା କ୍ୟାରିୟର। 1999 ମସିହାରେ ସେ ଯାତ୍ରା ଜଗତକୁ ଆସିଥିଲେ। ରିଙ୍କିଙ୍କର 3 ବର୍ଷର ଯାତ୍ରା କ୍ୟାରିୟର। 2017 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ଲିପି ବରାଳଙ୍କର 22 ବର୍ଷର ଯାତ୍ରା କ୍ୟାରିୟର। 1998 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। କବିତା ମହାପାତ୍ର ସୀମାଙ୍କର 11 ବର୍ଷ ଯାତ୍ରା କ୍ୟାରିୟର। ସେ 2009-10 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ରାଧାଙ୍କର 23 ବର୍ଷର ଯାତ୍ରା କ୍ୟାରିୟର। 1997 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ତୁଳସୀ ଗଣନାଟ୍ୟର ଚର୍ଚ୍ଚିତ ଅଭିନେତ୍ରୀ କାଳୀଙ୍କର 21 ବର୍ଷର ଯାତ୍ରା କ୍ୟାରିୟର। 1999 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ରୀନା ପଣ୍ଡାଙ୍କର 29 ବର୍ଷର ଯାତ୍ରା କ୍ୟାରିୟର। 1991 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ଇନ୍ଦ୍ରଭୁବନ ଲହିରୋନି ମାମାଙ୍କର 19 ବର୍ଷର ଯାତ୍ରା କ୍ୟାରିୟର। 2001 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ବାସନ୍ତୀ ବାରକଙ୍କର 28 ବର୍ଷର ଯାତ୍ରା କ୍ୟାରିୟର। 1992 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ଟିକିଙ୍କର 21 ବର୍ଷର ଯାତ୍ରା କ୍ୟାରିୟର। 1999 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ପୂଜାରାଣୀ ବିଶ୍ୱାଳଙ୍କର 18 ବର୍ଷର ଯାତ୍ରା କ୍ୟାରିୟର। 2002 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ମିଟୁନାଙ୍କର 26 ବର୍ଷର ଯାତ୍ରା କ୍ୟାରିୟର। 1994 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ଜୟଶ୍ରୀ ମହାନ୍ତି ବିନିଙ୍କର 3 ବର୍ଷର ସ୍ୱଳ୍ପ ଯାତ୍ରା କ୍ୟାରିୟର। 2017 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ପୂର୍ଣ୍ଣିମାଙ୍କର 21 ବର୍ଷର ଯାତ୍ରା କ୍ୟାରିୟର। 1999 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ମମତା ମହାପାତ୍ର ମାମା, ଯିଏ ରଙ୍ଗମହଲରେ ଅଭିନୟ କରୁଛନ୍ତି, 15 ବର୍ଷର ଯାତ୍ରା କ୍ୟାରିୟର। 2005 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ବିଶ୍ୱ ଦରବାରର ଅଭିନେତ୍ରୀ କୁନିଙ୍କର 13 ବର୍ଷର ଯାତ୍ରା କ୍ୟାରିୟର। 2007 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ଚର୍ଚ୍ଚିତ ଅଭିନେତ୍ରୀ ସୁକାନ୍ତି ପାଢ଼ୀ 31 ବର୍ଷର ଯାତ୍ରା କ୍ୟାରିୟର। 1999 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ତୁଳସୀ ଗଣନାଟ୍ୟର ଅଭିନେତ୍ରୀ ସୋନାଲି 6 ବର୍ଷର ଯାତ୍ରା କ୍ୟାରିୟର। 2014 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ଯଶୋଦା ରାଉତ 21 ବର୍ଷର ଯାତ୍ରା କ୍ୟାରିୟର। 1999 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ମଧୁସୂଦନା ମହାନ୍ତି ମାମୁନିଙ୍କର 8 ବର୍ଷର ଯାତ୍ରା କ୍ୟାରିୟର। 2012 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ଟିକିଲିଙ୍କର 14 ବର୍ଷର ଯାତ୍ରା କ୍ୟାରିୟର। 2006 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ଝୁନାଙ୍କର 18 ବର୍ଷର ଯାତ୍ରା କ୍ୟାରିୟର। 2002 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ନମିତା ଭୂୟାଙ୍କର 17 ବର୍ଷର ଯାତ୍ରା କ୍ୟାରିୟର। 2003 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ଲିଜା ପଣ୍ଡାଙ୍କର 13 ବର୍ଷର ଯାତ୍ରା କ୍ୟାରିୟର। 2007 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ଆପୁ ଜୟନ୍ତୀଙ୍କର 22 ବର୍ଷର ଯାତ୍ରା କ୍ୟାରିୟର। 1998 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ଚିନ୍ମୟୀ ପଣ୍ଡାଙ୍କର 5 ବର୍ଷର ଯାତ୍ରା କ୍ୟାରିୟର। 2015 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। କଳିଙ୍ଗ ଗଣନାଟ୍ୟର ହିରୋଇନି ମାମାଙ୍କର 21 ବର୍ଷର ଯାତ୍ରା କ୍ୟାରିୟର। 1999 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ସିରିଏଲରୁ ଯାତ୍ରାକୁ ଆସିଥିବା ଅଭିନେତ୍ରୀ ତମସାଙ୍କର 4 ବର୍ଷର ଯାତ୍ରା କ୍ୟାରିୟର। 2016 ମସିହାରେ ସେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ମନ୍ଦାଙ୍ଗିନୀଙ୍କର
32 ବର୍ଷ ଯାତ୍ରା କ୍ୟାରିୟର 1988 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ ଜଣେ ଶିଶୁ କଳାକାର ଭାବରେ। ଟିକିନା ସ୍ୱାଇଁଙ୍କର 22 ବର୍ଷ ଯାତ୍ରା କ୍ୟାରିୟର 1998 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ନଳିନୀ ସ୍ୱାଇଁଙ୍କର 18 ବର୍ଷ ଯାତ୍ରା କ୍ୟାରିୟର 2002 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ପିଙ୍କି ବିଶୋଇଙ୍କର 16 ବର୍ଷ ଯାତ୍ରା କ୍ୟାରିୟର 2004 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ରାଜଧାନୀ ଅପେରାର ହିରୋଇନୀ ପ୍ରିୟଙ୍କା ବିନ୍ଧାଣୀଙ୍କର 11 ବର୍ଷ ଯାତ୍ରା କ୍ୟାରିୟର 2009 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ମାନସୀ ଦଳେଙ୍କର 23 ବର୍ଷ ଯାତ୍ରା କ୍ୟାରିୟର 1997 ମସିହାରେ ଜଣେ ହିରୋଇନୀ ହିସାବରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ଏବଂ ବେବିନା ନାଥଙ୍କର 23 ବର୍ଷ ଯାତ୍ରା କ୍ୟାରିୟର 1997 ମସିହାରେ ପ୍ରଥମେ ଯାତ୍ରା ଜଗତରେ ପାଦ ଦେଇଥିଲେ।